ନମସ୍କାର ଓ ସ୍ୱାଗତ ଆପଣଙ୍କୁ। ଆପଣମାନେ ଦେଖିଥିବେ, ବର୍ଷା ଦିନରେ ବର୍ଷା ହେଉଥିବା ସମୟରେ ପାଣି ଉପରେ ସାନ ବଡ଼ ଫୋଟକା ଦେଖାଯାଏ ଓ ପାଣିକୁ ଗରମ କଲେ ମଧ୍ୟ ସେଥିରୁ ଫୋଟକା ବାହାରେ। ତେବେ ଫୋଟକା କାହିଁକି ବାହାରେ, ଆଜିର ଭିଡ଼ିଓରେ ତାହା ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଫୋଟକା କ'ଣ ଓ ଏହାର ଆକାର କେମିତି। ସାଧାରଣତଃ ଫୋଟକା କହିଲେ ତରଳ ପଦାର୍ଥରୁ ତିଆରି ଏକ ଗୋଲାକାର ପିଣ୍ଡ। ଏହାକୁ ଆମେ ବିଭିନ୍ନ ପ୍ରକାର ତରଳରୁ ତିଆରି କରିପାରିବା, ଯେମିତି ସାମ୍ପୁ ପାଣି, ସର୍ଫ ପାଣି, ଜଡ଼ା ଗଛର ରସ, ଆହୁରି ଅନେକ ଠାରୁ। ଆମେ ନଳି କିମ୍ବା ଫାସ ସାହାଯ୍ୟରେ ଫୋଟକା ତିଆରି କରୁ। ଯେଉଁ ଫୋଟକାକୁ ଆମେ ବାୟୁରେ ଛାଡ଼ିଥାଉ, ତାହାର ଆକାର ଗୋଲାକାର ହୁଏ। କିନ୍ତୁ ପାଣିର ପୃଷ୍ଠରେ ଯେଉଁ ଫୋଟକା ତିଆରି ହୁଏ, ତାହା ପୂରାପୂରି ଗୋଲ ହୋଇନଥାଏ, ପ୍ରାୟ ଅର୍ଦ୍ଧ ଗୋଲାକାର ହୁଏ। ଏବେ ଜାଣିବା ବର୍ଷା ସମୟରେ ଫୋଟକା କାହିଁକି ହୁଏ। ବର୍ଷା ଆସିବା ସମୟରେ ଜଳବିନ୍ଦୁ ପଛରେ ପବନ ମଧ୍ୟ ତଳକୁ ଆସିଥାଏ। ଏହି ବିନ୍ଦୁ ଜମା ହୋଇଥିବା ପାଣିର ଉପରେ ପଡ଼ିଲେ ଜମା ହୋଇଥିବା ପାଣିରେ ଖାଲ ସୃଷ୍ଟି ହୁଏ ଓ ପାଣି ବାହାରକୁ ଖେଳାଇ ହୋଇଯାଏ। ପାଣିର ଉପରେ ଏକ ଓଲଟା ହାଣ୍ଡି ଭଳି ଅର୍ଦ୍ଧଗୋଲକ ତିଆରି ହୁଏ। ଯଦି ଏହି ଅର୍ଦ୍ଧଗୋଲକର ଉପର ପଟ ପାଣି ଘୋଡ଼େଇ ହୋଇଯାଏ ଓ ବାୟୁ ସେ ଖାଲ ଭିତରେ ରହିଯାଇଥାଏ, ତେବେ ଫୋଟକା ସୃଷ୍ଟି ହୁଏ। ଏବେ ଭିଡ଼ିଓଟିକୁ ଦେଖନ୍ତୁ। ଏଠାରେ ଜଳବିନ୍ଦୁ ଉପରୁ ପଡ଼ୁଛି। ଏହା ଜମା ହୋଇଥିବା ପାଣିରେ ଖାଲ ସୃଷ୍ଟି କଲା ଓ ଏକ ଅର୍ଦ୍ଧଗୋଲକ ପାଣି ଉପରେ ତିଆରି ହେଲା। ଏବେ ପାଣି ତାର ପୃଷ୍ଠକୁ ସମତୁଲ କରିଦେଲା। ଆହୁରି ମଧ୍ୟ ସେ ଖାଲରେ ଥିବା ବାୟୁ ଉପରକୁ ବାହାରିବାକୁ ଚେଷ୍ଟା କରୁଛି, କିନ୍ତୁ ତା ଉପରେ ପାଣି ଘୋଡ଼େଇ ହୋଇ ରହିଥିବାରୁ ତାହା ବାହାରକୁ ଯାଇପାରିଲା ନାହିଁ ଓ ଏକ ଫୋଟକା ହୋଇ ରହିଲା। ବର୍ତ୍ତମାନ ଜାଣିବା ପାଣି ଗରମ କଲେ କାହିଁକି ଫୋଟକା ବାହାରେ। ଆପଣ ଜାଣିଥିବେ, ପାଣି 100 ଡିଗ୍ରୀ ସେଲସିୟସ୍ ବା 212 ଡିଗ୍ରୀ ଫାରେନହିଟ୍ ତାପମାତ୍ରାରେ ଫୁଟିଥାଏ। ପାଣି ଫୁଟିବାର ଅର୍ଥ କ'ଣ? ପାଣି ତଳ ଉପର ବା ଉପର ତଳ ହେବା। ଆମେ ଯେତେବେଳେ ପାଣି ଗରମ କରୁ, ଏଥିରେ ଥିବା ଅଣୁ H2O ବା ଦୁଇଟି ଉଦଜାନ ଅଣୁ ଓ ଗୋଟିଏ ଅମ୍ଳଜାନ ଅଣୁ ମଧ୍ୟରେ ଥିବା ବନ୍ଧ ଭାଙ୍ଗିଯାଏ ଓ ଏହାର ଦ୍ରବଣୀୟତା କମି କମିଯାଏ। ଦ୍ରବଣୀୟତା କହିଲେ ଜଳରେ ଅଣୁମାନଙ୍କ ପାଇଁ ଥିବା ଖାଲି ସ୍ଥାନ। ଯେମିତି ଆମେ ଜଳରେ ଚିନି ଓ ଲୁଣ ମିଶାଉଛେ, ଏହା କେମିତି ମିଶିଯାଉଛି? ଏହାର କାରଣ ହେଲା ଜଳରେ ଖାଲି ସ୍ଥାନ ଅଛି ବା ଦ୍ରବଣୀୟତା ଅଛି। ପାଣି ଗରମ କଲେ ଏହାର ଦ୍ରବଣୀୟତା କମି କମିଯାଏ ଓ ଅଣୁଗୁଡ଼ିକ ମଧ୍ୟରେ କମ୍ପନ ସୃଷ୍ଟି ହୋଇ ଏହାର ବନ୍ଧ ଭାଙ୍ଗିଯାଏ। ଫଳରେ ଜଳର ଅଣୁଗୁଡ଼ିକ ସିଧାସଳଖ ଗ୍ୟାସରେ ପରିଣତ ହୁଅନ୍ତି। ଗ୍ୟାସ୍ ପାଣିଠାରୁ ହାଲୁକା ହୋଇଥିବାରୁ ଏହା ଉପରକୁ ଉଠି ଆସେ ଏବଂ ଉପରକୁ ଉଠି ଆସିବା ସମୟରେ ଫୋଟକା ସୃଷ୍ଟି ହୁଏ। ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁ ସ୍ଥାନରେ ପାତ୍ର ଅଧିକ ଗରମ ହେଉଛି, ସେହି ସ୍ଥାନରେ ଜଳ ଅଧିକ ଗରମ ହେଉଛି ଓ ସିଧାସଳଖ ଗ୍ୟାସରେ ପରିଣତ ହେଉଛି। ଆପଣ ଦେଖୁଥିବେ, ପାଣିର ପୃଷ୍ଠ ପାତ୍ରର ଯେଉଁ ସ୍ଥାନରେ ଲାଗିଛି, ସେଠାରେ ପ୍ରଥମେ ଫୋଟକା ସୃଷ୍ଟି ହେଉଛି। ସାନ ସାନ ଫୋଟକା ସବୁ ଗୋଟିଏ ସ୍ଥାନରେ ଜମା ହୋଇ ବଡ଼ ଫୋଟକା ତିଆରି କରୁଛନ୍ତି। ଗରମ ହୋଇଥିବା ପାଣି ଥଣ୍ଡା ପାଣି ସହ ମିଶିବାକୁ ଚେଷ୍ଟା କରୁଛି, ଫଳରେ ସବୁ ପାଣି ଗରମ ହୋଇଯାଉଛି। ଏମିତି ଭାବରେ ପାଣି ଭିତରେ ଗରମ ବାଷ୍ପ ସୃଷ୍ଟି ହେଉଥିବାରୁ ଏହା ଫୋଟକା ହୋଇଯାଉଛି। ଆଶା କରେ ଆପଣ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।